डिजिटल और सैटेलाइट हेबा पूर्वर जन परामर्श पई अर्गस अभिनव प्रयास बालेश्वर ओडिशा पई एक महान जिला बालेश्वर रो इतिहास बालेश्वर रो संघर्ष नुआ ओडिशा को रूप देछि आज अर्गस रो नुआ रूप हेला बेले ओडिशा को नुआ करी गढ़िवार जो जगार स्वप्न आरंभ होता आधुनिक ओडिशार से पवित्र माटीर प्रबुद्ध नागरिक माने आपण को मु स्वागत करुच्ची आपणकर मतामत रखापी अनुगुल ढेंकाना संबलपुर मयूरभंज कटक एवं कोरापुट परे बालेश्वर जिलावासी झूम माध्यम जोड़ी होता एही वेब मीटिंग रे शामिल होइतबा बालेश्वर जनसाधारण अर्गस गणतांत्रिक गणमाध्यम प्रक्रिया आहुरी लोकों को सह जोड़ी हेबार उद्यम को प्रशंसा कहिबी अर्गस न्यूज निरपेक्ष उपरे ध्यान देबा उचित एवं जो टाइप रे न्यूज परिवेषण होउची जदि सेही टाइप रे हबो निश्चित तो अर्गस न्यूज ओडिशा रे हौ बा भारत वर्ष रे हो स्वतंत्र परिचय सृष्टि करिवो आउ एति कहिबी आजि वेब रु जो सैटेलाइट हवा पई जाउची आमे बूम भीतर फाइटिंग करिवानी अर्गस एमती गोटे चैनल हवा दरकार ता पक्कु न्यूज आसीबो आउ न्यूज करिया अर्गस रो जो बूम को लोको खोजिया दरकार जो स्वागत योग्य तंकर जो डिजिटल रु एटा होउची सैटेलाइट चैनल तंकर होउची सेति पई समस्त को अभिनंदन आउ स्वागत जनाउछु ई अर्गस टीवी आहुरी आगो को जाउ ଯେକୌଣସି ଅସୁବିଧାରେ ଆମକୁ ଯଦି କଣ ସହଯୋଗର ହାତ ବଢେଇବା ପାଇଁ କୁହାଯାଏ ଆମେ ଆପଣଙ୍କ ପାଖରେ ସବୁବେଳେ ରହିବୁ ଏବଂ ନିରପେକ୍ଷ ଭାବରେ ଆପଣ ସମସ୍ତଙ୍କ କଥା ବୁଝନ୍ତୁ ଏବଂ ଗ୍ରାସ ରୁଟ୍ ରେ ଯୋଉ ସମସ୍ୟା ଅଛି ତାକୁ ଉଠାନ୍ତୁ ଆପଣଙ୍କର ଚ୍ୟାନେଲ ପୁରା ନିରପେକ୍ଷ ସମ୍ବାଦ ପରିବେଷଣ କରୁଛି ଏବଂ ଜନସାଧାରଣଙ୍କର କଥାକୁ ବି ଉଠାଉଛି ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲ ସାଟେଲାଇଟ୍ ଚ୍ୟାନେଲରେ ପରିଣତ ହେବ ଆଗାମୀ ଦିନରେ ସ୍ୱାସ୍ଥ୍ୟ ପ୍ରଶାସନିକ ସେବା ସରକାରୀ ସୁବିଧା ଏବଂ ପର୍ଯ୍ୟଟନର ବିକାଶ ଇତ୍ୟାଦି ପ୍ରସଙ୍ଗରେ ବାଲେଶ୍ୱରକୁ ଆହୁରି ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୁଝିପାରିଲେ କି ନାହିଁ ମୁଁ ଡାକ୍ତର ହିସାବରେ ଲୋକଙ୍କୁ ଖାଲି ଏତିକି କହିବି କି ସ୍ୱାସ୍ଥ୍ୟ ହିଁ ସମ୍ପଦ କିନ୍ତୁ ଆମ ସ୍ୱାସ୍ଥ୍ୟ ସେବା ଯାହା ଓଡିଶାରେ ଚାଲିଛି ତାକୁ ଟିକେ ଉନ୍ନତିକରଣ କଲେ ସେ ଆଉ ଟିକେ ଭଲ ହୁଅନ୍ତା ଯାହାକି ଏମ୍ସ ଖୋଲିବା କି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଖୋଲିବା ଯଦି ଟିକେ ଯଦି ହେଇପାରନ୍ତା ଆପଣ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଧରାଯିବ ଏଇଟା ଏଗୁଡା ହେଇପାରନ୍ତା ଲୋକମାନେ ବହୁତ ଲାଭବାନ ହୁଅନ୍ତେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ଦିଗରେ ଅର୍ଗସ ଗୋଟେ ବହୁତ ସମାଧାନ ଲୋକଙ୍କର ସମସ୍ୟା ଉପସ୍ଥାପନ ହଉଛି ଗୋଟେ ବ୍ୟକ୍ତିଗତ କୋଉ ବ୍ୟକ୍ତିର ଗୋଟେ ସମସ୍ୟା ହଉଛି କୋଉ ନିର୍ଦ୍ଦିଷ୍ଟ ସ୍ଥାନର ସମସ୍ୟା ହଉଛି ତାକୁ ଅର୍ଗସ ଠିକ ଉପସ୍ଥାପନ କରୁଛି କିନ୍ତୁ ସମାଜ ସହିତ ଜଡିତ ଯୋଉ ସମସ୍ୟା ଅଛି ସମାଜ ସହିତ ସାଧାରଣ ଲୋକଙ୍କ ସହିତ ବହୁତ ଲୋକଙ୍କ ସହିତ ଜଡିତ ହେଇକି ଗୋଟେ ଅଛି ମନେକର ଚାଷୀମାନଙ୍କର ଗୋଟେ ବଡ ସମସ୍ୟାଟା ହେଲା ସେଟାକୁ ଲଗାତାର ଲଗାତାର କହିକି ସରକାର ଉପରେ ଏମିତି ଗୋଟେ ପ୍ରେସର ଦିଅନ୍ତୁ ଲଗାତାର ସେଟାକୁ ଯେତେପର୍ଯ୍ୟନ୍ତ ସମାଧାନ ହେଇନାହିଁ ଅର୍ଗସ ତାକୁ ଛାଡୁନି ତାର ପିଛା ନ ଛାଡୁ ଏଥିସହିତ ଅର୍ଗସର ନୂଆ ଆପ୍ ଅର୍ଗସ ନ୍ୟୁଜ୍ କୋ ଡାଉନଲୋଡ କରିବା ଓ ଏହାର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ମାଧ୍ୟମକୁ ବ୍ୟବହାର କରିବା ସହ ଅର୍ଗସରେ ଅଧିକରୁ ଅଧିକ ଯୋଡି ହେବା ପାଇଁ ଆମର ସମ୍ପାଦକ ସଞ୍ଜୟ ଜେନା ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିଥିଲେ ଆପଣ ଥରେ ଆମର ଆପ୍ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ସେଥିରେ ଯାହା ଲେଖିବେ ସବୁଯାକ ଆମେ ପଢ଼ିବୁ ଆପଣ ଡେଲି ଡେଲି ଆମ କଣ୍ଟାକ୍ଟରେ ରହିପାରିବେ ଯଦି ଆପଣଙ୍କୁ ଲାଗୁଛି ଆମେ କେଉଁଠି ଆମ ରାସ୍ତାରୁ ଭଟକି ଗଲୁ ଆପଣ ଲେଖିଦିଅନ୍ତୁ ମୁଁ ନିଶ୍ଚିତ ପ୍ରତିଶ୍ରୁତି ଦେଉଛି ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ ଫୋନ କରିକି କଥା ହେବି ନୂଆକରି ସାଟେଲାଇଟ୍ ହେବା ପୂର୍ବରୁ ଅର୍ଗସ ପ୍ରୟାସ କରିଥିଲା ଲୋକଙ୍କ ମତ ଶୁଣିବା ପାଇଁ ଆଉ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଏଥିରେ ସାମିଲ ହୋଇଥିଲେ କରୋନା ମହାମାରୀ ଯୁଗରେ ଡିଜିଟାଲ ମୋଡ୍ରେ ଅର୍ଗସର ଏହି ଅଭିଯାନରେ ଯୋଡ଼ି ହୋଇଥିଲେ ବାଲେଶ୍ୱରବାସୀ ଜିଲ୍ଲାର ମୌଳିକ ସମସ୍ୟା ନେଇ ବାଲେଶ୍ୱର ବାହାନଗା ବାଲେଶ୍ୱର ସହର ବାଲିଆପା ବସ୍ତା ଭୋଗରାଇ ଜଳେଶ୍ୱର ଖଇରା ରେମୁଣା ସିମୁଳିଆ ସ୍ୱର ନୀଳଗିରି ଔପଦା ଅଞ୍ଚଳର ଅନେକ ଲୋକ ଅର୍ଗସ ସହିତ ଯୋଡ଼ି ହୋଇଥିଲେ ବହୁତ ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ ଯେଉଁମାନେ ଆମ ଦର୍ଶକ ଯେଉଁମାନେ ଆମେ ଯାହାଙ୍କୁ ମତାମତ ଲୋଡ଼ିଥିଲୁ
ଏବଂ ସାର୍ ବି ଯାହାର ରିପ୍ଲାଏ ଦେଲେ ଆପଣମାନେ ଯେଉଁ ସଜେସନ୍ ଦେଇଛନ୍ତି ଯେଉଁ ପରାମର୍ଶ ଦେଇଛନ୍ତି ଯେଉଁ ମତାମତ ଦେଇଛନ୍ତି ତାକୁ ଆମେ ଗୁରୁତ୍ୱ ଦେଉଛୁ ଆଉ ସେଇଥିପାଇଁ ଆପଣମାନଙ୍କ ସହିତ ଆମର ଏ ସଭା ଥିଲା ଭର୍ଚୁଆଲ୍ ମିଟିଂ ଥିଲା ବା ଆପଣଙ୍କର ପରାମର୍ଶ ସଭା ଥିଲା ଆମେ ପରାମର୍ଶକୁ ନେଇଛୁ ଏବଂ ଏ ଦିଗରେ କାର୍ଯ୍ୟ କରିବୁ ଯେଉଁଭଳି ଭାବେ ଆପଣ ଯାହା ଚାହୁଁଛନ୍ତି ଦେଖିବା ପାଇଁ ବା ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିବୁ ଏହି ମିଟିଂରେ ଅର୍ଗସ୍ର ବରିଷ୍ଠ ସାମ୍ବାଦିକ ଦୁର୍ଗାଶିଷ ଶାନ୍ତିଭୂଷଣ ମିଶ୍ର ବିଭୂତି ରଣା ଅର୍ଗସ୍ର ବାଲେଶ୍ୱର ଜିଲ୍ଲା ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ ବ୍ୟୁରୋ ରିପୋର୍ଟ ଅର୍ଗସ୍ ଆପଣଙ୍କ ପରିବାରର ସଦସ୍ୟ ଭାବରେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ।